ଓଡ଼ିଆ ଡିଟେକ୍ସନ୍ ନିଜ ସହ ନିଜେ। ଆରମ୍ଭ। ବୟସ ବଢ଼ିଲେ ତାର ପ୍ରଭାବ ପଡ଼େ ଶରୀର ଉପରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ସ୍ୱାସ୍ଥ୍ୟ ବିଗିଡ଼ିଲେ ତାର ପ୍ରଭାବ ପଡ଼େ ଜୀବନ ଉପରେ। ଦେହ ଓ ମନ ଦୋହଲି ଯାଏ। ଏକ ପ୍ରକାର ସ୍ଥାଣୁତ୍ୱ ଓ ସ୍ଥିରତା ଗ୍ରାସ କରେ ଜୀବନକୁ। ସମ୍ପ୍ରସାରଣ ବଦଳରେ ସଂକୋଚନ ଆସିଯାଏ। ସଂକୋଚନର ଅର୍ଥ ତ ମୃତ୍ୟୁ। ମୃତ୍ୟୁର ଅପେକ୍ଷାରେ ଥିବା ଜୀବନକୁ ଆମେ କ'ଣ ଜୀବନ କହିବା? ମୃତ୍ୟୁ ପାଇଁ ନିଜକୁ ପ୍ରସ୍ତୁତ କରିବା ଅର୍ଥ କ'ଣ ଜୀବନକୁ ମୁହଁ ମୋଡ଼ିଦେବା? ନା, ତାହା ନୁହେଁ। ପୂର୍ଣ୍ଣଚ୍ଛେଦ। ଅନେକ ସାଧୁ, ସନ୍ଥ, ଯୋଗୀ, ଋଷି ଓ ଦାର୍ଶନିକ ମୃତ୍ୟୁକୁ ଜୀବନର ଏକ ସ୍ୱାଭାବିକ କ୍ରମ ପରିଣତି ବୋଲି ଗ୍ରହଣ କରିଛନ୍ତି। ଜୀବନର ସାଧନାରେ ରହି ମଧ୍ୟ ସେମାନେ ମୃତ୍ୟୁକୁ ସାଧିଛନ୍ତି। ପୂର୍ଣ୍ଣଚ୍ଛେଦ। ତମେ ପ୍ରସ୍ତୁତ ରୁହ ବା ନ ରୁହ, ମୃତ୍ୟୁ ଅବଶ୍ୟ ଆସିବ। ପୂର୍ଣ୍ଣଚ୍ଛେଦ। କେତେବେଳେ, କେଉଁ ରୂପରେ ଓ କେଉଁ ଅବସ୍ଥାରେ ଆସିବ କହିହେବ ନାହିଁ। ଜୀବନକୁ ନେଇ ଯେଭଳି ନାନା ଦର୍ଶନ, ଜ୍ଞାନ ବିଜ୍ଞାନର ଗବେଷଣା, ସେହିଭଳି ମୃତ୍ୟୁକୁ ନେଇ ଏବଂ ମୃତ୍ୟୁ ପରର ଜୀବନକୁ ନେଇ ଗବେଷଣା ମଧ୍ୟ ଜାରି ରହିଛି। ଏପରିକି ମୃତ୍ୟୁକୁ ମୁହଁ ମୋଡ଼ି ଦେଇ ଜୀବନକୁ ଧରି ରଖିବାର ଗବେଷଣା ମଧ୍ୟ ଚାଲିଛି। ଜୀବନ ମୃତ୍ୟୁର ରହସ୍ୟ ତଥାପି ରହିଛି ଅନୁଦ୍ଘାଟିତ। ମୃତ୍ୟୁ କିନ୍ତୁ ବାରମ୍ବାର ମନେ ପକାଇଦିଏ ଯେ ମୁଁ ଯେକୌଣସି ମୁହୂର୍ତ୍ତରେ ଆସିଯାଇପାରେ। ପ୍ରସ୍ତୁତ ରୁହ। ପୂର୍ଣ୍ଣଚ୍ଛେଦ। ମୃତ୍ୟୁ ପାଇଁ ପ୍ରସ୍ତୁତି ଅର୍ଥ ଜୀବନକୁ ପୂର୍ଣ୍ଣ ପ୍ରାଣରେ ବଞ୍ଚିବା। ପୂର୍ଣ୍ଣଚ୍ଛେଦ। ଭଲ ପାଇବାର ଗଭୀରତାରେ ଜୀବନକୁ ଭୋଗିବା। ପୂର୍ଣ୍ଣଚ୍ଛେଦ। ତାହେଲେ ଯେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ, ଆମର ଆଉ କୌଣସି ଅବଶୋଷ ନଥିବ, ଅଭିଯୋଗ ନଥିବ ଜୀବନ କିମ୍ବା ମୃତ୍ୟୁ ବିରୋଧରେ। ପୂର୍ଣ୍ଣଚ୍ଛେଦ। ବୟସ ଜନିତ କିଛି ବ୍ୟାଧି ଶରୀରରେ ବସା ବାନ୍ଧିଲା ପରେ ବେଶ୍ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ମୋର ପ୍ରିୟ ଲେଖକ ବନ୍ଧୁ ବିଶ୍ୱରଞ୍ଜନ। ପୂର୍ଣ୍ଣଚ୍ଛେଦ। ଜୀବନର ସ୍ୱାଭାବିକ ସ୍ଫୂର୍ତ୍ତି ଓ ଗତିଶୀଳତା ସେ ହରେଇ ବସିଛନ୍ତି। ପୂର୍ଣ୍ଣଚ୍ଛେଦ। ପ୍ରଗଳ୍ଭ ବକ୍ତା ଏବେ ସ୍ୱଳ୍ପବାକ୍। ପୂର୍ଣ୍ଣଚ୍ଛେଦ। ସଭା ସମିତିକୁ ଆଉ ମନ କରୁନାହାନ୍ତି। ପୂର୍ଣ୍ଣଚ୍ଛେଦ। ଅତି ବାଧ୍ୟ କଲେ ଯାଉଛନ୍ତି ଏବଂ ସଭାର ନିର୍ଦ୍ଧାରିତ ସମୟ ଶୃଙ୍ଖଳାର ଉଲ୍ଲଙ୍ଘନ ହେଲେ ସେ ନିଜର ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପୂର୍ଣ୍ଣଚ୍ଛେଦ। ଏପରିକି ବେଳେବେଳେ କ୍ରୋଧ ଜର୍ଜର ହୋଇପଡ଼ୁଛନ୍ତି। ପୂର୍ଣ୍ଣଚ୍ଛେଦ। ଲେଖିବା ପାଇଁ ମଧ୍ୟ ତାଙ୍କର ପୂର୍ବ ଆଗ୍ରହ ଓ ସ୍ପୃହା ରହୁନାହିଁ। ପୂର୍ଣ୍ଣଚ୍ଛେଦ। ଏପରି ସ୍ଥଳେ ମୁଁ ଦିନେ ତାଙ୍କୁ ବେଶ୍ ନମ୍ର ଓ ଧୀର ସ୍ୱରରେ କହିଲି, ଚିନ୍ତା ପରିହରି ଏବେ ପୂର୍ବଭଳି ଚାଲ। ଚାଲିବା ଜାରି ରଖ। ପୂର୍ଣ୍ଣଚ୍ଛେଦ। ଆଣ୍ଠୁରେ
ବ୍ୟଥା ହେଉଛି ବୋଲି ଚୌକିମଡ଼ା ହୋଇ ବସିଯାଅ ନାହିଁ। ପୂର୍ଣ୍ଣଚ୍ଛେଦ। କଳ୍ପନାର ମୃତ୍ୟୁ ହେଲେ ବି କଲମ ଚଳେଇବା ବନ୍ଦ କର ନାହିଁ। ପୂର୍ଣ୍ଣଚ୍ଛେଦ। ନିଜକୁ ଅଧ୍ୟାପକ ବୋଲି କହି ଅଧ୍ୟାପକର ପଦ ମର୍ଯ୍ୟାଦାକୁ ଦଳି ଦିଅ ନାହିଁ। ପୂର୍ଣ୍ଣଚ୍ଛେଦ। କାଳ ଫାଶରେ ନିଜକୁ ବଳି ପକେଇ ଦିଅ ନାହିଁ। ପୂର୍ଣ୍ଣଚ୍ଛେଦ।